ଅତ୍ୟନ୍ତ ଗଭାରେ ଗଭାରେ ପରମ ପବିତ୍ର ରୂପ ରଙ୍ଗର ରଞ୍ଜିତ ହୋଇ ଉଠୁଛି। ଗଡ଼ବାନ୍ଧ ପୁଡ଼ାରେ ମଧୁମୟ ସନ୍ଧାର ମଧୁମୟ ମଧୁର ମୁଖରେ ମହାନ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପବିତ୍ର ଭବ୍ୟ ନବ୍ୟ ଶ୍ରୀ ମନ୍ଦିରର ପ୍ରତିଷ୍ଠାର ମହୋତ୍ସବ। ଏହି ମହୋତ୍ସବର ଏକ ପରମ ପବିତ୍ର ଅନ୍ତିମ ସନ୍ଧାର ଅଭିମୁଖ ମଧ୍ୟରେ ସୁଦୂର ନୀଳାଚଳ ଧାମରୁ ଉପବେଶନ କରିଥିବା ବରଣ ସବୁଜ ସନ୍ଥ ମନ୍ଥ ମହତ ମହାମଣ୍ଡଳେଶ୍ୱର ଜଗଦ୍ଗୁରୁ ଆଚାର୍ଯ୍ୟ ମାନଙ୍କର ଚରଣ ବଦନ୍ତ କଟି କରି ଗୋ ମାତା ଭେଦ ମାତା ଭାରତ ମାତା ଓ ସମଗ୍ର ବ୍ରହ୍ମଚାରୀ ଜୀବନକୁ ତିଳ ତିଳ ଦଗ୍ଧୀଭୂତ କରି ରାମ ମନ୍ଦିର ନିର୍ମାଣ ସମୟରେ ଗୁଳି ଗୋଳାର ବର୍ଷଣକୁ ଭରଣ କରି ଏକ ଦୁର୍ବିପଦ ଝଡ଼ ଭଳି ଛୁଟି ବିରଜା ମାଟି ମାର ଅନନ ଅସାଧାରଣ ଚମତ୍କାର ଚରିତ୍ର ଏବଂ କ୍ଷମାବଦୀ ସମସ୍ତ ସନ୍ଥ ବିଭୂତି ମାନଙ୍କୁ ଅନନ୍ତ କୋଟି ପ୍ରଣାମ ଦଣ୍ଡବତ କରୁଛି। ଆଉ ଦଣ୍ଡବତ କରୁଛି ବିଶ୍ୱପତି ଭାଷାରେ ଆମର ମଥା ନଥ କରେ ତାହେ ତମାର ଚରଣ ଧରାନ ତଳେ ସକଲି ଅହଙ୍କାର ଡବା ଆମାର ତମାର ଚାକୁର ଜଳେ କିବ ହେଲା ଗର୍ବ କରି ବ୍ୟର୍ଥ ଜୀବନେ ଭରାଗ୍ରହେ ଶୂନ୍ୟ ଆମେ ତମାର ବିହନେ ଓ ତମାର ଗିହନେ। ଏହି ପରମ ପବିତ୍ର ବାନ୍ଧଗୁଡ଼ା ପରମ ପବିତ୍ର ଗାଁ ଖଟିଖିଆ ମଜୁରିଆ ମାଟିମାର ନାଲି ଗେରୁଆ ରଙ୍ଗର ଜୀବନର ଜୀବନର ଚମଡ଼ାକୁ ଯେ ଗୋଧି ଭଳି ସଜେଇ ଦେଇଛନ୍ତି ଅଙ୍ଗ ଅଙ୍ଗେ ଶାଗ ପଖାଳ ଖାଇ କେନ୍ଦୁ ବଲର କେନ୍ଦି ବହୁଳ ଫୁଲ ଜୀବନ ମଧ୍ୟରେ ଯେ ଭୁକେଇ ପିନ କରି ଆଦି ସାବର ସଭ୍ୟତାର ଦ୍ରାବିଡ଼ ଆଉ ସାବର ଏବଂ ଏହି ପରମ ପବିତ୍ର ସଭ୍ୟତାକୁ ବଞ୍ଚେଇବା ପାଇଁ ବହୁ ଦିନ ପରେ ତାଙ୍କର ଏ ସୌଭାଗ୍ୟ ଆସିଛି। ଏ ଯେଉଁ ଚକ୍ର ସୁଦର୍ଶନ ଚକ୍ର ଭଗବାନ ସମ୍ମୁଖ ଚକ୍ର ଗଦାଧରୀଙ୍କର କଣ ଚକ୍ର ଏଠି ଅବତାର ଦେଇଛନ୍ତି ଗାଁରେ ଚକ୍ର ସ୍ୱରୂପିଣୀ ଚକ୍ର ରାଜ ହଜାର ହଜାର ଜନତାକୁ ଆଜି ବିମୁଗ୍ଧ କରିଛି ଆଉ ବିମୁଗ୍ଧ କରିଛି ସମଗ୍ର ରାଜ୍ୟ ବର୍ତ୍ତ ଭାରତ ବର୍ଷରେ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଭାଗ୍ୟ ସର୍ବଶ୍ରୋତା ବୈଷ୍ଣବରେ ଚରଣ ଆମି କରି ନମସ୍କାର ସର୍ବ ପଦଧୂଳି ଦେଇ ହଉ ମସ୍ତକେ ଆମାର ସମସ୍ତେ ଭଗବାନ କଥା କହି ଆନନ୍ଦିତ। ଭଗବାନ ପଚାରିଲେ ଦେବର୍ଷି ହେ ନାରଦ ତୁମକୁ ମୁଁ ପଚାରୁଛି ଜିଜ୍ଞାସା କର ଭାରତ ବର୍ଷରେ ଗୁରୁ ପରମ୍ପରା ମୁଁ ତିଆରି କରିଛି ବିନ୍ଦୁ ଆଉ ନାଦ ବିନ୍ଦୁ ଭିତରେ ରହିଲେ ବଶିଷ୍ଠ ବ୍ରହ୍ମାଙ୍କ ଠାରୁ ଆଉ ନାଦ ଭିତରେ ରହିଲେ ଦେବର୍ଷି ନାରଦ ନାରମ ଦଦାତିଥି ସ ନାରଦ ସର୍ବପ୍ରଥମେ ଶ୍ରୀମନ୍ତ ନାରାୟଣ ତାଙ୍କ ଠାରୁ ବ୍ରହ୍ମା ବ୍ରହ୍ମାଙ୍କର ମାନସ ପୁତ୍ର ମାନଙ୍କ ଠାରୁ ବିଭାଗୀକରଣରେ ଭଗବାନ କୃଷ୍ଣ ଦୈପନ ବେଦ ବ୍ୟାସଙ୍କ ପର୍ଯ୍ୟନ୍ତ ଆସିଲେ ସେପଟରେ ଅଦ୍ୱୈତ ବେଦାନ୍ତି ମଧ୍ୟ ଦଶନାମୀ ସନ୍ନ୍ୟାସୀ ଗୌଡ଼ପାଦ ଗୋବିନ୍ଦପାଦାଚାର୍ଯ୍ୟଙ୍କ ଠାରୁ ଆଦି ଶଙ୍କରଙ୍କର ସୃଷ୍ଟି ହେଲା ଭଗବାନ ବେଦ ବ୍ୟାସଙ୍କ ଠାରୁ ସୁଖଦେବ ମହାରାଜଙ୍କ ଠାରୁ ସୁଦର୍ଶନଙ୍କ ଆଦି ପର୍ଯ୍ୟନ୍ତ ବୈଷ୍ଣବ ଆଚାର୍ଯ୍ୟ ମାନଙ୍କର ସୃଷ୍ଟି ହେଲା ମାୟାବାଦ କରି ପରସ୍ପର ପରସ୍ପର ପରିପନ୍ଥୀ ଛବା ଛାଡ଼ି ଦିଅ ଆମେ ସମସ୍ତେ ଏକ ପିତା କେତେ ବର୍ଣ୍ଣ କେତେ ଜାତି ବାହାରେ ଗୋଟିଏ ସନ୍ତାନ ସବି ଆମେ ପିତା ସେ ଗୋଟିଏ ସେଇ ପିତା ପିତାମ ସେଇ ପିତା ହଉଛନ୍ତି ମାତାମ ଉତ୍କଳ ବନ୍ଧୁ ଜଗନ୍ନାଥ ପ୍ରଭୁ ମାତାମ ଉତ୍କଳ ପିତା ବ୍ରହ୍ମ ଠୁଳ ବନ୍ଧୁ ଜଗନ୍ନାଥ ସ୍ୱାମୀ ମୁଁ ଜଣେ ମାନବ ଏ ମୋ ପରିଚୟ ସ୍ୱର୍ଗମ ଭାରତ ଭୂମି ସ୍ୱର୍ଗମ ଭାରତ ଭୂମି ସ୍ୱର୍ଗମ ଭାରତ ଭୂମି ହେ ଦେବର୍ଷି ନାରଦ ମୁଁ ଜାତିଆଣ ପ୍ରଥା ଭିତରେ ରହେ ନାହିଁ ପରମ୍ପରା ଭିତରେ ନୁହେଁ ମୁଁ ଜଗତର ନାଥ ଜଗତ ନୁହଁ ଯେତେବେଳେ ଜଗତ ନଥିଲା ଅଥ ଅଥାତ ବ୍ରହ୍ମ ଜିଜ୍ଞାସା ସେତେବେଳେ ମୁଁ ଥିଲି ମୋର ଅସ୍ତିତ୍ୱ ଥିଲା ଯଖନ ଶିଳାର ସତ୍ତା ଛିଲ ନା ତখন ଏହି ସପ୍ତରଜ ତମ ତ୍ରିଧାରା ମଧ୍ୟରେ ଅନାହତ ନାଦ ବିନ୍ଦୁ ପରମ ପବିତ୍ର ରୂପରେ ଆସିଲା ସେତେବେଳେ ଆସିଥିଲା ପରମ ପବିତ୍ର ବୈଦିକ ମନ୍ତ୍ର ଏହି ପରମ ପବିତ୍ର ପୃଥିବୀ ମଧ୍ୟରେ କେହି କେଉଁଠାରେ ମାନବୀୟ ସଭ୍ୟତାର ବିକାଶ ଘଟିନଥିଲା ଦେବର୍ଷି ନାରଦଙ୍କୁ ବାଣୀ ଦେଲେ ଚରିତାମୃତରୁ ଉଦ୍ଘୋଷଣା କଲେ କୃପା ଅବତାର ପ୍ରେମ ଅବତାରୀ ଶ୍ରୀ ଚୈତନ୍ୟ ରୂପରେ ବୈକୁଣ୍ଠରେ ନାହିଁ ଯେ ଯେ ଲୀଳାର ବିସ୍ତାର ଶେଷ ଲୀଳା ଆସିଆ କରିଆ ପ୍ରଚାର ବୈକୁଣ୍ଠହୀନ ହେଇଗଲା କୌଣସି ଭୂ ଭୁବ ସୁ ତପ କୌଣସି ଜଗତରେ ଗୋଟେ ଆନନ୍ଦ ନାହିଁ ଭଗବାନ ନିର୍ବାଚନ କଲେ ଦେବର୍ଷି ଏହି ପରମ ପବିତ୍ର ରମ୍ୟ ଭୂମା ପ୍ରଦେଶ ଏହି ଭୂମି ମଧ୍ୟରେ କ୍ଷିତ୍ୟାପ ତେଜ ବ୍ୟମ ମରୁତ ଅଛି ମାଟି ଗୋଡ଼ି ପାଣି ପବନ ଭରା ହିରଣମୟ ପ୍ରକୃତି ଗର୍ଭରେ ମୋର ଅତି ମାନବ ଲୀଳା ହବ ମୁଁ ସେଇଠାରେ ଲୀଳା କରିବି ତେଣୁ ମୋର ନାମ ହବ ହିରଣମୟ ପ୍ରକୃତି କଣରେ ସମଗ୍ର ଜଗତ ପ୍ରକୃତି ହେଲେ ମୁଁ ନାଥ ହେବି ଅଥାତ ବ୍ରହ୍ମ ଜିଜ୍ଞାସା ଓଂ ସା ପରାନୁରକ୍ତିରେ ସୂତ୍ର ଦ୍ୱାରା ଭାଷ ଆସିଲା ନାବେଶ ନାଦ ବେଦ
ଯୁକୁ ଆସିଲେ ଅଜଦା ରୂପବତେ ସିନ୍ଧୁ ପାର ଅପରୁଷେୟମ ପରମ ପବିତ୍ର ଭେଦର ବାକ୍ୟ ମନର୍ଭ ବଚନ ଦୈବାମ ଜନମ ହେ ମନୁ ତୁମେ ଉପଯୁକ୍ତ ମଣିଷ ମାନଙ୍କୁ ତିଆରି କର ମନୁଷ୍ୟ ଅପତମ ପୁମାନ ଆମମାନଙ୍କୁ ମନୁଷ୍ୟ କୁହାଗଲା ମନୁଙ୍କ ଠାରୁ ଆସିବାର ଆମେ ମନୁ ଯେ ହେଲେ ମା ଆମର ସତ ରୂପ ହେଲା ଆଜି ବିବିଧ ରୂପରେ ଆମେମାନେ ମଣ୍ଡିତ କିନ୍ତୁ ଶ୍ରୀ ଜଗନ୍ନାଥ ସ୍ୱାମୀ କହିଲେ ତମେ ବିବୁଦ ମଣ୍ଡିତ ହେଲେ ମଧ୍ୟ ସର୍ବଅର୍ଚ୍ଚା ବିଗ୍ରହ ରୂପରେ ମୁଁ ପୂଜିତ କତ ସୃଷ୍ଟି କରେଛେ ବୁଦ୍ଧ ଇତ୍ୟାଦି ଇତ୍ୟାଦି ଭାବରେ ସେ କହିଲେ ଭଗବାନ ଜଗନ୍ନାଥ ନିଜକୁ ପ୍ରକାଶ କରିବା ପାଇଁ ଇନ୍ଦ୍ରଦୁମ୍ନଙ୍କ ମାଧ୍ୟମରେ ସେ ନିଜକୁ ପ୍ରକାଶ କରିଥିଲେ ଦୀପ୍ତି ବାଳାର୍କ କୋଟି ପ୍ରଭୁ ଅନଳ ଶିଖା ସପ୍ତ ଜୁହାକର ଜଳାମ ଉଦ୍ଗତ ବିଦ୍ଗତ ଦିତୁନେମ ଝଟ ଝଟତି ଝଟାନାମ ଇତ୍ୟାଦି ଇତ୍ୟାଦି ରୂପରେ ଆଦି ଦେବ ନୃସିଂହ ରୂପରେ ଆବିର୍ଭାବ ହେଲେ ତାଙ୍କର ଦୁଇ ଭୁଜ ଥିଲା ପାଦ ରହିଲା ଦୀପ୍ତି ବାଳାର୍କ କୋଟି ପ୍ରଭୁ ଅନଳ ଶିଖା ସପ୍ତ ଜୁହାକର ଜଳାମ ଲେଲିହାନ ଅଗ୍ନି ଶିଖା ହୋମ ବିଜର ପରମ ପବିତ୍ର ମଧ୍ୟରେ ଆପାୟନ କରୁଥିଲେ ଲହ ଲ ଅଗ୍ନି ଶିଖା ଅଗ୍ନିର ସ୍ଫୁଲ୍ଲିଙ୍ଗ ମଧ୍ୟରେ ତାଙ୍କର ଆଗମନୀ ହେଇଥିଲା ସେଇ ଆଗମନୀର ବାର୍ତ୍ତା ପାଇଁ ସର୍ବପ୍ରଥମେ ଭାରତ ବର୍ଷକୁ ରକ୍ଷା କରିବା ପାଇଁ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଯିଏ ଆସିଥିଲେ ବର୍ତ୍ତମାନ ବ୍ରହ୍ମାଙ୍କର ବଂଶର ସେଇ ଦାୟାଦ ମାନଙ୍କୁ ଗୋଟିଏ ପ୍ରଶ୍ନ କେତେ ଚେଙ୍ଗିଜ କେତେ ବାବର କେତେ ଆକବର କେତେ ହିମାଉନ କେତେ ରକ୍ତ ବାହୁ ବୀର ବାହୁ ମାନେ ଆସି ଭାରତ ବର୍ଷରେ ନର ରକ୍ତର ହୋଲି ଖେଳିଗଲେ ତେବେ ବି ମରିନି ଭାରତ ବର୍ଷ ମରିନି ତାର ଅତୀତ ବ୍ରହ୍ମର୍ଷି ମାନଙ୍କର ଯୁଗ ଯୁଗ ସଞ୍ଚିତ ସାଧନାର ସ୍ମୃତିର ଧାରା ଏଇ ଭାରତ ବର୍ଷ ବଞ୍ଚିଛି ଦୀର୍ଘ 200 ବର୍ଷ ଧରି ପରାଧୀନତା ରାଉ ରାସରେ କବଳିତ ହେଲା ଚଢ଼େଇ ଧାରା ପର୍ବତ ନିକଟରେ ମହାପ୍ରଭୁ ଆତ୍ମ ଗୋପନ କରିବା ପାଇଁ ଭକ୍ତମାନଙ୍କ ଦ୍ୱାରା ସାବର ଶ୍ରୀକ୍ଷେତ୍ର ନିକଟକୁ ଗଲେ ଆତ୍ମ ଗୋପନ ଜଗନ୍ନାଥ କରିଥିଲା ଏଇ ଜାତିର ଭୀରୁତା କାପୁରୁଷତା ପାଇଁ ଏଇ ଉଦ୍ବୁଦ୍ଧ ଯୁବ ବନ୍ଧୁମାନଙ୍କର ଶିଥିଳତା କୋମଳତା ଭାବ ପାଇଁ ଦେଖାଦେଲେ ଭଗବାନ ଶଙ୍କର ଶିବ ଶଙ୍କର ପ୍ରଳୟକର ପ୍ରାୟ 500 ବର୍ଷ ପ୍ରାଗୈବ ଯେଦୈବ ସ୍ୱରୂପ ମହାତ୍ମାନ ମାନବ ଶରୀର ଧୃତ୍ୱା ଧରା ମଣ୍ଡଳ ମବତୀର୍ଯ୍ୟ ଆଦି ଶଙ୍କରାଚାର୍ଯ୍ୟ ଭାବେନ ବିଶ୍ୱ ପ୍ରସିଦ୍ଧ ଆସି ସର୍ବପ୍ରଥମେ ଆଜି ଶଙ୍କର ଆସିଲେ ଅର୍ଥାତ୍ ଯେ ଦୁଷ୍ଟାଚାର ବିନାଶ ପ୍ରାଦୁର୍ଭୂତ ମହିତଳେ ଶୈବ ଶଙ୍କରାଚାର୍ଯ୍ୟ ସାକ୍ଷାତ କୈବଲ୍ୟ ନାୟକ କୈବଲ୍ୟ ନାଥ ଜଗନ୍ନାଥ କୈବଲ୍ୟ ହାଟ ବାସୁଦେବ ସମଜାଦିଙ୍କର ପରମ ପବିତ୍ର ପ୍ରସଙ୍ଗ ଯେଉଁଠି ଝିଲି ଝିଲି ପିକା କର ସରପଣି ମଣ୍ଡା ପରପଟି ଦାଡ଼ିମା ଘୃତେ ଖଣ୍ଡାଣ୍ଡୋରି ନାଡ଼ିହ କୋରା କାନ୍ତି ଖଇ ଖୋଜା କର୍ପୁର କେଳି ବଡ଼ା ଭ୍ରାନ୍ତ ଦେଖିଲି ସାରି ସାପ ଭୃତୈ ହଉ ନିର୍ମଲ୍ୟ ପୁପା ପୁଭ ହଉ ଜଗନ୍ନାଥଙ୍କର ଭୋଗର ହିସାବ ନାହିଁ ତାଙ୍କ ରାଗର ହିସାବ ନାହିଁ ଅନୁରାଗର ହିସାବ ନାହିଁ ଅନୁରଞ୍ଜିତ ଅନୁରଣିତ କରିବା ପାଇଁ ମହାପ୍ରଭୁ ଆସିଲେ ଆହ୍ୱାନ ଦେଲେ ଶିଥିଳ ହୁଅ ନାହିଁ କର୍ମଠ ହୁଅ ଓଡ଼ିଆ ଜାତି ଭାରତ ବର୍ଷ ସନାତନ ସଭ୍ୟତାକୁ ବଞ୍ଚାଇବା ପାଇଁ ମୁଁ ସୈନିକ ରୂପରେ କାର୍ଯ୍ୟ ଅଭିଯାନରେ ସ୍ୱାଭିମାନ ରୂପରେ ଶାଲ୍ୟ ନରପତିଙ୍କୁ ଶାସ୍ତି ଦେଇଛି ମୁଁ ସୈନିକ ତୁମେ ସୈନିକ ହୁଅ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରଂ ନିବନ୍ଧିତ ଗୀତାର ପରମ ପବିତ୍ର ବାଣୀ ହେ ଅର୍ଜୁନ ତୁମେ ଉଠ ଜାଗ ଧର୍ମ କର ଯୁଦ୍ଧ କର ନତୁବା ସ୍ୱର୍ଗ ଆରୋହଣ କର ଏଇ ଯୁବ ସମାଜ ପାଇଁ ସୁଦର୍ଶନ ଚକ୍ରଙ୍କର ଆହ୍ୱାନ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ ଭାରତ ଜନ୍ମ ସାର୍ଥକତାର ଅଲକ୍ଷ ସପ୍ତତେ ଧାର୍ଯ୍ୟତମୟୀ ଏହି ସନ୍ନ୍ୟାସୀ ମାନ ଜୀବନକୁ ତ୍ୟାଗ କଲେ।